ଲୋକାୟୁକ୍ତଙ୍କ ନୈତିକତାକୁ ନେଇ ଉଠିଲା ପ୍ରଶ୍ନ। ଜାଲିଆତି ଅଭିଯୋଗରେ ବଡ଼ ଖୁଲାସା। ଛଅ ପୃଷ୍ଠିଆ ଅର୍ଡର କପି ଜାଲି ବୋଲି ହାଇକୋର୍ଟ ରେଜିଷ୍ଟରଙ୍କ ସ୍ୱୀକାର। ଆତ୍ମରକ୍ଷା ପାଇଁ ଲୋକାୟୁକ୍ତଙ୍କ ପ୍ରୟାସ। ଅର୍ଡରକୁ ସୁପ୍ରିମକୋର୍ଟଙ୍କ ଏସ୍ଏଲ୍ପିରୁ ପ୍ରତ୍ୟାହାର ପାଇଁ ପିଟିସନ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଣିଥିଲେ ସାଂଘାତିକ ଅଭିଯୋଗ। ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଅଭିଯୋଗ କରିଥିବା ଭିଜିଲାନ୍ସକୁ ଲୋକାୟୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ହାଇକୋର୍ଟ। ତାକୁ ଗ୍ରହଣ କରି ହାଇକୋର୍ଟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଖାରଜ କଲେ। ଲୋକାୟୁକ୍ତ ନ୍ୟାୟିକ ସଂସ୍ଥା ହୋଇ ବି ହାଇକୋର୍ଟଙ୍କ ଜଜ୍ମେଣ୍ଟକୁ ଚ୍ୟାଲେଞ୍ଜ କଲେ। ହାଇକୋର୍ଟ ତାକୁ ବି ଖାରଜ କରିଦେଲେ। ଛଅ ପେଜ୍ର ଜାଲ୍ ଅର୍ଡରକୁ ହାଇକୋର୍ଟଙ୍କ ଅର୍ଡର ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଥିଲେ ଲୋକାୟୁକ୍ତ। ଏବେ ସୁପ୍ରିମକୋର୍ଟରୁ ପିଟିସନ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି ଲୋକାୟୁକ୍ତ, ଯାହାକି ହାଇକୋର୍ଟଙ୍କ ଅର୍ଡର କପିରେ ଜାଲିଆତି ହୋଇଥିବାର ପ୍ରମାଣ। 41 ବର୍ଷର ସାମ୍ବାଦିକ ଜୀବନ ଭିତରେ ପୃଥିବୀର ନ୍ୟାୟିକ ବ୍ୟବସ୍ଥାରେ ଏଭଳି ଏକ ଜାଲିଆତି କେବେ ହେଇଛି ଅନ୍ତତଃ ମୁଁ ପଢ଼ିନାହିଁ। ଗୋଟେ ନ୍ୟାୟିକ ବ୍ୟବସ୍ଥା ଆଉ ଗୋଟେ ନ୍ୟାୟିକ ବ୍ୟବସ୍ଥାକୁ ଆଉ ଗୋଟେ ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ ଆଉ ଗୋଟେ ନ୍ୟାୟିକ ବ୍ୟବସ୍ଥାକୁ ଜାଲିଆତି କରିବା, ଇଏ ବୋଧେ ମାନେ ଗୋଟେ ବିରଳ ମାନେ ମାନେ ଅବିଶ୍ୱସନୀୟ ଘଟଣା। ମୁଁ ଭାବୁଛି ଏହା କେବଳ ଓଡ଼ିଶାରେ କ'ଣ ସମ୍ଭବ। ଏବେ ପ୍ରଶ୍ନ, ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂ କାହା ପାଇଁ କାମ କରୁଛନ୍ତି? ଲୋକାୟୁକ୍ତଙ୍କ କାମ ଦୁର୍ନୀତିଖୋରକୁ ଦଣ୍ଡ ଦେବା ନା ସେମାନଙ୍କୁ ସୁରକ୍ଷା ଦେବା? ପୂର୍ବରୁ ସରକାରୀ ବାସଭବନର ମରାମତି ପାଇଁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରି ବିବାଦୀ ହୋଇଥିଲେ ଲୋକାୟୁକ୍ତ। ଲୋକାୟୁକ୍ତ ଅନୁଷ୍ଠାନ ଗୋଟେ ସରକାରଙ୍କର ଗୋଟେ ଗୋଲାମୀ ସଂସ୍ଥା, ଗୋଡ଼ଡ଼ିଆ ସଂସ୍ଥା ଭାବରେ ଏମାନେ କାମ କରୁଛନ୍ତି। ଠିକ୍ ଭାବରେ ଯେଉଁ ଯେଉଁ ବଡ଼ ବଡ଼ କେସ୍ରେ ଯେତେବେଳେ ବଡ଼ ବଡ଼ ଆଇସି ଅଫିସରମାନଙ୍କ ନାଁରେ କେସ୍ ହେଉଛି, ବଡ଼ ବଡ଼ ଉଚ୍ଚପଦସ୍ଥିତିଙ୍କ ନାଁରେ କେସ୍ ହେଉଛି, କେସ୍ଟାକୁ କେମିତି କେଉଁ ବାଟରେ ଗୋଟେ ରଫାଦଫା କରିଦେବା, ତାଙ୍କୁ କେମିତି ସୁରକ୍ଷା ଦେବା, ସେଥିପାଇଁ ଲୋକାୟୁକ୍ତ ଏଠି କାମ କରୁଛି। ଯେଉଁ ଆଧାରରେ ମୁଁ ଅଭିଯୋଗ ଆଣିଥିଲି ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ରଖିଥିଲି, ସେ ଅଭିଯୋଗର ତଦନ୍ତ ଉଚିତ ଭାବରେ ହେଇନାହିଁ ବୋଲି ମୁଁ ମୋର ଆର୍ଗ୍ୟୁମେଣ୍ଟ ରଖିଲି, କିନ୍ତୁ ଆଦୌ ଶୁଣିଲେ ନାହିଁ ଲୋକାୟୁକ୍ତ। ମୋତେ ଲାଗିଲା ଭିଜିଲାନ୍ସ ଯେମିତି ଗୋଟେ ହାତ ବାରି ସେହି କାମ କରୁଛି ସରକାରଙ୍କର, ସେମିତି ଲୋକପାଳ ବା ଲୋକାୟୁକ୍ତ ସେହିଭଳି ଭାବରେ କାମ କରୁଛନ୍ତି। ଲୋକାୟୁକ୍ତଙ୍କ ନୈତିକତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରଦୀପ ପାଣିଗ୍ରାହୀ କେସ୍ରେ ସରକାରଙ୍କ ଏଜେଣ୍ଡାରେ ଅନୈତିକ କାମ କରିଛନ୍ତି କି ଲୋକାୟୁକ୍ତ? ସରକାର ଲୋକାୟୁକ୍ତକୁ ବ୍ୟବହାର କରି ରାଜନୈତିକ ସ୍ୱାର୍ଥ ହାସଲ କରୁନାହାନ୍ତି କି? ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।